ଭଲ ଲୋକ କାହିଁକି ଦୁଃଖ ପାଆନ୍ତି? ସେ ତ ଭଲ କାମ କଲେ, ଲୋକମାନଙ୍କ ପାଇଁ ଭଲ କାମ କଲେ, ନିଜେ ନ ଖାଇ ଅନ୍ୟକୁ ଦେଲେ, କିନ୍ତୁ ସେଇ ମଣିଷଟି ଦୁଃଖ କାହିଁକି ପାଉଛି? ଯିଏ କାହାକୁ ଦେଉନି, କାହାକୁ ମାନୁନି, ଲୋକଙ୍କୁ ଛିଛାକର କରୁଛି, ସେମାନେ ଅତି ଖୁସିରେ ଲକ୍ଜରିୟସ୍ ମେଣ୍ଟେନ୍ କରି ରହୁଛନ୍ତି, କିନ୍ତୁ ତାଙ୍କର କିଛି କ୍ଷତି ହେଉନି। ଏଠି ପ୍ରଶ୍ନ, ଭଲ ଲୋକ କାହିଁକି ଦୁଃଖ ପାଉଛି? ବାସ୍ତବିକ ଭଲ ଲୋକମାନେ ଦୁଃଖ ପାଇବାର କେତୋଟି କାରଣ ହେଉଛି, ସମସ୍ତେ ପ୍ରାୟ ଆମେ ଲେଖିଛୁ ହସ୍ତାକ୍ଷରରେ ରାମ ଗୋଟିଏ ଭଲ ପିଲା, ସେଠି ହରି କଥା ନାହିଁ, ଗୋପାଳ କଥା ନାହିଁ କି ଯଦୁ କଥା ବି ନାହିଁ। ତାହେଲେ ରାମଙ୍କ ପାଖରେ କ'ଣ ଥିଲା ତାଙ୍କୁ ଭଲ ପିଲା କୁହାହେଉଥିଲା? ଆଉ ଯାହା କାହା ପାଖରେ କଥାଟି କୁହାଯାଇ ନାହିଁ। ଭଲ ଅର୍ଥ ଭ ଅର୍ଥ ଭୟ, ଲ ଅର୍ଥ ଲୟ। ଯେଉଁମାନଙ୍କର ପ୍ରକୃତରେ ସଂସାର ପ୍ରତି ଟିକେ ଭୟ ଥିବ, ଈଶ୍ୱରଙ୍କ ପ୍ରତି ଲୟ ଥିବ, ବାସ୍ତବିକ ସେମାନେ ହେଲେ ଭଲ। ଏ ଦୁନିଆରେ ଯାହା ଚକଚକ ଦେଖାଯାଉଛି ସେଟା ସବୁଗୁଡ଼ା ସୁନା ନୁହଁ। ଅନେକ ରୋଲଗୋଲ ଅଛନ୍ତି, ସେ ମଧ୍ୟ ସୁନା ପରିକା ଦେଖାଯାଏ। ଜଣେ ଭଲ ଦେଖାଯାଉଥିଲେ ନୁହଁ, ଯେତେବେଳେ ତାର ଅନ୍ତର ଭିତରେ ଗୋଟେ ଭଲଟା ଫୁଟି ଉଠେ, ସେ କୌଣସି କାମନା ବାସନା ଭିତରେ ନଥାଏ, ସେତେବେଳେ ସେ ଭଲ ହେଇଥାଏ। ତା ପ୍ରତି କୌଣସି ଟିକିଏ ଦୁଃଖ ପଡ଼ିଲେ ସେଠି ଭଗବାନଙ୍କର ବରଦହସ୍ତ ଓହ୍ଲି ଆସେ। ଆପଣ ଦେଖିବେ କେଡ଼େ କେଡ଼େ ଭକ୍ତମାନଙ୍କ ପାଇଁ ଭଗବାନଙ୍କ ହାତ ଚାଲି ଆସିଛି ନାଇଁ, କିନ୍ତୁ ଆଉ କେତେ ପାଇଁ କାହିଁକି ଆସେ ନା? ନା ସେମାନେ ହୁଏତ ଭଲ, କିନ୍ତୁ ସେମାନେ ଭଲ ହେଲେ ମଧ୍ୟ ସେମାନେ ମନ୍ଦଙ୍କ ସହିତ ସମ୍ପର୍କ ରଖିଥାନ୍ତି। ଆମେ ଯେତେ ଭଲ ହେଲେ, ମୁଁ ଯେତେ ଭଲ ହେଲେ, ସତ୍ସଙ୍ଗୀ ହେଲେ ମଧ୍ୟ ମୁଁ ଯଦି କୁସଙ୍ଗ ସହିତ ହାତ ରଖେ, ତା କଦାପି ମୁଁ ସଫଳତା ପାଇପାରିବି ନାହିଁ, ସେଠି ମୁଁ ଦୁଷ୍ଟ ଫଳର ପ୍ରାପ୍ତି ହେବି। ତେଣୁ ମୁଁ ଭଲ ହେବା ସହିତ ମୋତେ ଭଲ ସଙ୍ଗ ହିଁ ଯୋଗାଡ଼ କରିବାକୁ ପଡ଼ିବ, ତେବେ ଆଉ ଭଲ ଲୋକମାନେ କେହି ଦୁଃଖ ପାଇବେ ନାହିଁ।